ତାଙ୍କର ମୋବାଇଲ ଦେଖା ସରିଲା ବେଳକୁ ତମେ ଶୋଇପଡ଼ିଥାଅ। ମୁଁ ଶୋଇପଡ଼ିଥାଏ, ମୋର ଏଡିଟିଂ କାମ ଥାଏ ନା। ଏଡିଟିଂ ଅଭ୍ୟାସ ଚେଞ୍ଜ ନକଲେ ଆହୁରି 3 ବର୍ଷ ଯାଏ ପିଲା ପିଲି ହେବେନି। ତାଙ୍କ ନାଁରେ ମାନେ ମୋ ପାଖରେ ବହୁତ ଜଣ ଆସି ମିଛ କହିଛନ୍ତି, କିନ୍ତୁ ମୁଁ ବିଶ୍ୱାସ କରେନି। ମୋ ପାଖକୁ ଆଇ ଲଭ୍ ୟୁ ମେସେଜ ଆସିଲେ ସିଏ ବି ଦେଖିଲେ, ତମ ଉପରେ ଚଢ଼ିକି ରହୁଛନ୍ତି ନା ତମେ ଟିକେ ସ୍ୱାମୀ ଉପରେ ଚଢ଼ିକି ରହୁଛ। କେତେବେଳେ କିଏ ଚଢ଼ିକି ରହେ ଠିକ ଥାଏ। ତମେ ଯେମିତି ବାସନ ଉଠେଇଲା ଭଳିଆ କଲ ହାତ ଉପରେ, ଭିଡିଓ କଲେ ସମସ୍ତେ ମାନନ୍ତି ମୋତେ। ମୁଁ ଯୁଆଡ଼େ ଗଲେ ମୋ ସାଙ୍ଗରେ ସେଲ୍ଫି ନିଅନ୍ତି, ମୋତେ ସେଟା କୋଟିଏ ଟଙ୍କା ପାଇଲା ଭଳିଆ ଲାଗେ। ମୋତେ ଡାକନ୍ତି କ'ଣ କୁହନ୍ତି ନା, ଡିଜେ ଭାଉଜ। ମୋ ଶ୍ୱଶୁର ସବୁଦିନ ରାତିରେ ଆସିଲା ବେଳେ ମୋ ପାଇଁ ଗୋଟେ ଗୋଟେ ତେଢ଼େ ମେଢ଼େ ନେଇକି ଆସିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ ତ ନୁହଁ, ଭାଉଜ ଆଉ ମାଆ ମାନେ ନାନୀ ମାନେ ଏଇ କାର୍ଯ୍ୟକ୍ରମକୁ ବେଶୀ ଦେଖୁଛନ୍ତି, ଭାଇମାନେ ବାଧ୍ୟରେ ତାଙ୍କ ସାଙ୍ଗରେ ପଡ଼ିକି ଖାଲି ଦେଖୁଛନ୍ତି। ତ ଯେତିକି ବି ଦେଖୁଛନ୍ତି ସମସ୍ତଙ୍କୁ ମୋ ତରଫରୁ, ତରଙ୍ଗ ମ୍ୟୁଜିକ୍ ତରଫରୁ, ଆଉ ମୋ ସାଙ୍ଗରେ ଥିବା ମନୋଜ ଦାଦାଙ୍କ ତରଫରୁ, ନଖିଆ ଭାଇଙ୍କ ତରଫରୁ ଗୋଟେ ବହୁତ ବହୁତ ଅଭିନନ୍ଦନ। କାର୍ଯ୍ୟକ୍ରମ ବଢ଼ିଆ ଚାଲିଛି, ଯୁଆଡ଼େ ଗଲାକୁ ଭାଉଜମାନେ ସବୁ କହୁଛନ୍ତି ଆମେ ଟିକେ ଯାଆନ୍ତୁ, ଆମେ ଟିକେ ବସିକି ସୁଖ ଦୁଃଖ ହୁଅନ୍ତୁ। ଗପିବାନି, ଆଜିର ଭାଉଜ କିଏ ଅଛନ୍ତି ଆସିଲେଣି? ଭାଉଜ ରେଡ଼ି ହେଲା କେ? କ'ଣ ଇଏ, କ'ଣ ଇଏ, କ'ଣ ମୁଁ ଡାଲମା ମାଗିଲି ନା କ'ଣ ସରିଗଲା ବୋଲି ଏମିତି ମାଗୁଛ? ଆରେ ଭାଉଜ ଗୋଟେ ଭଦ୍ରା ମିଳି ଡାକିଛନ୍ତି ତୁ, ଆସିଛନ୍ତି ଟି ଯେ କେଉଁଠି ଆଉଛି ଯେ? ସେ ଆପଣଙ୍କ ଘର ପାଖର। କ'ଣ ଆପଣଙ୍କ ଘର ପାଖର କପ୍ତି ପରା? ଉଦଳା, ଉଦଳା, ଉଦଳା। ଆରେ ଉଦଳାରୁ ଯଦି ଆସିଲି ମୋତେ ଆଗରୁ କହୁନ, ଆଉ ଉଦଳା ଝିଅଟି? ହଁ, ଆଉ ଉଦଳା ଝିଅ ମାନେ ତ ବଢ଼ିଆ। ଉଦଳା ଝିଅ ନୁହଁ, ଅଯୋଧ୍ୟା ଝିଅ। ଅଯୋଧ୍ୟା ମାନେ କ'ଣ? ଉତ୍ତରପ୍ରଦେଶ ବାଲେଶ୍ୱର ପାଖରେ ଗୋଟେ ଅଯୋଧ୍ୟା ନାହିଁ ସେଇଟା କ'ଣ? ତମେ ଯୋଉଟା ଗୋଟେ ଲାଇନ୍ରେ କହିପାରୁନ। ଆରେ ବୋହୂ ହେଉଛନ୍ତି ଉଦଳାର, ଝିଅ ହେଉଛନ୍ତି ଅଯୋଧ୍ୟା, ଝିଅ ହେଉଛନ୍ତି ଅଯୋଧ୍ୟା ବାଲେଶ୍ୱର, ଆଚ୍ଛା ବୋହୂ ହେଉଛନ୍ତି ଉଦଳାର। ନାମ? ନାମ ହେଉଛି ସୀତା। ଆରେ କ'ଣ ଅଯୋଧ୍ୟାରୁ ଆଇଛନ୍ତି ବୋଲି ସୀତା ନା କ'ଣ? ତାଙ୍କ ନାଁଟା ମୁଁ ଭଲ ଭାବରେ ଜାଣିନି, କିନ୍ତୁ ତାଙ୍କ ନାଁଟା ଲାଷ୍ଟକୁ ତାରେ ଛିଡ଼ୁଛୁ, ଏପଟେ ସୀତା ସେପଟେ ନିକିତା। ତା ନିକିତା ଡାକ ଭଦ୍ରାମିରେ, ନିକିତା ଭାଉଜ ଆସନ୍ତୁ କହିକି ଡାକ। ଆପଣଙ୍କୁ ଆଗିଲେ କ'ଣ କଥାଟା ଦେଖିଥାନ୍ତେ କି? ଆରେ କାଗୁଲା ମୋତେ ଆଗରୁ କହିଥିଲେ ହେଇଥାନ୍ତେ, ବର୍ତ୍ତମାନ ପ୍ରୋଗ୍ରାମ ଚାଲିଲେ ଯାଉ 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 ଯାଉ। ଭାଉଜ ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଭାଉଜ ଅଛନ୍ତି, ତାଙ୍କ ଶ୍ୱଶୁର ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର ଉଦଳା, ମୋ ଘର ପାଖାପାଖି। ଭାରି ଖୁସି ଲାଗିଲା ଆଜି, ଯେ ବହୁତ ଦିନ ପରେ ମୋ ଗାଁର ବୋଉଟାକୁ ଦେଖିବି ମୁଁ, ଆଜି ଭାରି ଖୁସି ଲାଗିବ। ଏବଂ ତାଙ୍କ ବାପ ଘର ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟସ୍ଥ ମିତ୍ରପୁର ପାଖରେ ଗୋଟେ ଜାଗା ଅଛି ଅଯୋଧ୍ୟା, ଅଯୋଧ୍ୟାର ଝିଅ ସିଏ। ତାଙ୍କ ଭଲ ନାଁ ନିକିତା, ଡାକ ନାଁ ନିକି। ଆଉ ଆସିଲେ ତାଙ୍କ ସହିତ ଚିହ୍ନା ପରିଚୟ ହେବା, ମନୋଜ ଭାଇଙ୍କୁ ଅନୁରୋଧ କରିବା ବର୍ତ୍ତମାନ ନେଇ ଆସନ୍ତୁ। ଆମ ମଞ୍ଚକୁ ଆସୁଛନ୍ତି ବର୍ତ୍ତମାନ, ଆମ ପିଣ୍ଡିକି ଆସୁଛନ୍ତି ବର୍ତ୍ତମାନ, ଆମ ସୋଫାକୁ ଆସୁଛନ୍ତି ବର୍ତ୍ତମାନ, ଆମ ସମସ୍ତଙ୍କର ଗେଲି ଭାଉଜ ନିକି ଭାଉଜ ଆସନ୍ତୁ। ଓ ଛେରା ପହଁରା କରିକି ଆଣୁ, ଅତି ଡହରା ଭାଉଜ। ଜୟ ଜଗନ୍ନାଥ ଦିଅର ବାବୁ, ଜୟ ଜଗନ୍ନାଥ। ଅଯୋଧ୍ୟା ରହିଛନ୍ତି ସୀତା ମା, ଇଏ ଆମ ଓଡ଼ିଶାର ଅଯୋଧ୍ୟା, ସୀତା ଭଳିଆ ବି ଲାଗୁଛ। କେମିତି ଆସିଲ ଆଜି ଏଇଠି ମୋ ଗାଁ? ବସ୍ରେ ଆସିଛୁ। ମୋ ଗାଁ ବୋଉ ତମେ କ'ଣ ଥଣ୍ଡା ପାଣି କ'ଣ ଦିଏ? ଭଦ୍ରା ମିଶିବୁ ନା ଆସିଲା ମାନେ ଫାର୍ଷ୍ଟ ଗୋଟେ ଆସିକି ଥଣ୍ଡା ପାଣି ପିଇବେ ନା ଥଣ୍ଡା କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ପିଇବେ? ଆମ ମୟୂରଭଞ୍ଜିଆ, ମୟୂରଭଞ୍ଜିଆ ଭାଉଜ, ଆମ ମୟୂରଭଞ୍ଜିଆ ଟେଷ୍ଟର କ'ଣ ଗୋଟେ କ'ଣ? ଲସି ଭୋଜି ଆଣିଦେବି କି? ନର୍ମାଲ ପାଣି, ନର୍ମାଲ ପାଣି, ସରଳିଆ ମଣିଷ ଗୁଡ଼ା ମୟୂରଭଞ୍ଜିଆ। ଆଚ୍ଛା କେମିତି ଆସିବା ହେଲା ଆଜି ଏଠିକି? ବସ୍ରେ ନା କାର୍ରେ? ନା ନା ବସ୍ରେ। କେତେବେଳେ ବାହାରିଲ? ରାତିରୁ ବାହାରିଲୁ, ସକାଳୁ ଆସି ପହଞ୍ଚିଲୁ। ଆଉ ସାଙ୍ଗରେ କିଏ? ମୋ ସ୍ୱାମୀ ଆସିଛନ୍ତି। ହାତ ଏମିତି କଲ? ସ୍ୱାମୀ ତମ ଉପରେ ଚଢ଼ିକି ରହୁଛନ୍ତି ନା ତମେ ଟିକେ ସ୍ୱାମୀ ଉପରେ ଚଢ଼ିକି ରହୁଛ? କେତେବେଳେ କିଏ ଚଢ଼ିକି ରହେ ଠିକ ଥାଏ। ତାଙ୍କର ଆସି କ'ଣ? ତାଙ୍କର ମିଥୁନ। ତମର? ମୀନ। ମୀନ ମିଥୁନ, ଆ ଖାଲି ନଅ ନଅରେ ଛିଡ଼ିଲା ମାନେ ଉଚ୍ଛନ୍ନ। ଆଚ୍ଛା ହଉ, ଭଲ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା? ନା ନା, ପୁରା ପାରମ୍ପରିକ ରୀତିରେ ହେଇଥିଲା ଆମ ବାହାଘର, ଦେଖା ଚାହେଁ ହେଇକି। ଅଯୋଗ୍ୟ ତାଙ୍କର ଫାଷ୍ଟ? ତମେ ଅଯୋଗ୍ୟ, ସିଏ ବି ଅଯୋଗ୍ୟ। ପ୍ରେମ ଫ୍ରେମ କରିବା ଯେଉଁ ଯୁଗରେ ଏଇଖିଣା ଆସିଲାଣି, ସେଟା ଷ୍ଟାଟସ୍ ସିମ୍ବଲ୍ ହେଇଗଲାଣି। ପାଖରେ ଗୋଟେ ଭଲ ମୋବାଇଲ୍ଟେ ଥିବ, ଭଲ ଗାଡ଼ିରେ ଥିବ, ଭଲ ଗାର୍ଲଫ୍ରେଣ୍ଡଟେ ଥିବ କି ଭଲ ବୟଫ୍ରେଣ୍ଡଟେ ଥିବ, ତାହେଲେ ଜାଣିବ ତମେ ଅପଡ଼େଟ୍ ଝିଅ। ବାହାଘର କେତେ ବର୍ଷ ହେଲାଣି? 3 ବର୍ଷ। 3 ବର୍ଷ ମାନେ ତମେ 2020ରେ ବାହିଛ? 2020ରେ ତମେ ଲଭ୍ ମ୍ୟାରେଜ୍ କରିନଛି? ଅଯୋଗ୍ୟ। ହଉ କୁହ, କାହିଁକି ଲଭ୍ ଫଭ୍ ହେଲା ନାହିଁ ନା କଲ ନାହିଁ ନା ମନ ଦେଲନି? ସେମିତି ଘରେ ଠିକ କଲେ ହେଲା ଆଉ, ବାହାଘର ଯେମିତି ହୁଏ। ତମେ ଚେଷ୍ଟା କରନ, ସେମିତି ତ ବହୁତ ପଛରେ ପଡ଼ିଥିଲେ। ତମେ ପଡ଼ିନ କାହିଁ? ମୋର ଯେତିକି ପ୍ରସ୍ତାବ ଆସେ ସବୁ ପୁରା ମାନେ କଳା, ମାନେ ସବୁ ଚାକିରି ଆସନ୍ତି,
गवर्नमेंट चाकरिया तो कड़ा कि माने दांतुड़ा ए टाइप रे आसंती तो आंकु जे देखिनेली माने सुंदर तो गई पूरा हैंडसम माने पूरा क्यूट ओ अरेंज मैरिज हला पूरा जमते हुए डीजे पड़ी गई पढ़ा पड़ी नीलगिरी बीए करथली यूपी स्कूल कोडी गलो यूपी स्कूल गारे कोन कोन गारे कोन कोन पढ़ी छ यूपी स्कूल गारे यूपी स्कूल हाई स्कूल जाय गर्ल्स स्कूल मरथला आई सही टुका गुतम मुड बोले दिजन गर्ल्स स्कूल गर्ल्स स्कूल मोर पढे पई छथला ओमेन्स कॉलेज भी पढुतली मु बीए रे भी ओमेन्स कॉलेज माने पुओ को हाबुडा रे पढिन हो हां पुरी रे जे एमए कली सेटा टिके पुओ जे मिसा हे गेला सेतिर किछि आउ किछि घटिला ने त अभ्यास कटि गेलानी आउ ता भितर त मेरे छै गेलो बस सर लागत बाहागर परे बाहागर परे मु हां ना चालितला माने एमए मझी रे चालितला मुंतरे मास्टर डिग्री पाइलोनी वर्तमान आर्ट्स रे ना मैरिज लाइफ रे मास्टर डिग्री मास्टर इन आर्ट्स ना मास्टर इन एज ए हाउसवाइफ हाउसवाइफ मास्टर इन आर्ट्स काई करतलो बा ल त जानलो जे हाउसवाइफ होबार जे काई पा गुटे ग्रेजुएट माने ग्रेजुएट रहला भलो ना हम छुओ पिला मन को पाठ पढ़ पाई पा तो ठीक थलो पीजी काई करतलो पुनी एमए काई करलो पीजी मो बापा मा के इच्छा रे कर देली पैसा पपट बेकार से बा घर पर खर्चटा के करलो ससुर घर ना बापा घर ससुर घर काई एकरा देखलो ना खाली गुडा खाली एमए पढ़ाबो तमो वाइफ ही के ना मो वाइफ ही एमए एया खाली आउ कोन चल छि सब एबे वीडियो यूट्यूब इंस्टा मोर मोर माने जन्म रु मोर माने मो 5 क्लास पाठ पढला पाखरु मोर ओडिसी कोइलोनि माने मास्टर छिलेनि मो माने एही बडी आथिबो मो वीडियो देखि ना 5 क्लास एतले माने 5 क्लास स्टार्ट रु मोर होउछि माने नाच प्रति मोर आग्रह थिला नाचुतुल स्कूल रे हां स्कूल रे नाचुतली मो जाउतली सिखिया पई मो बहुत ओडिसी सिखुतली गोटे भूमि प्रणाम देखैला मते करबि एठि आस भूमि प्रणाम किमिति करन ओडिसार प्रथम भूमि प्रणाम तमें जमी बासन उठेला भाया कल गोड़ जोड़ी बहुत लोग परीक्षा पड़ गला नाच गीत उडा सब गुदा तापर मु निजे निजे नाचली सब स्टेज सो कली तापर कोन कोन सब नाचुतलो से ओडिसी मॉडर्न स्टेज रे कोन ओडिसी नाचिलो ना ना सेटा सिके पई जाउथली तापर जुआडे माने स्टेज प्रोग्राम हुए मु एंती मॉडर्न ही नाचे प्रथमे को गीतटा रे तमे स्टेज नाचितलो माने अछि प्रथमे मु छोटो बेलु नाचुछि को गीतरा तथे माने पडतो स्टेज फेज रे नाचितियो प्रथमे स्टेज रे समिति पद रूपाउ जे मोर खसी गला मैया जसोदा बस बस एटा एटा भाई उडा तो वर्ल्ड वाइड गीत मु जानि जाऊ जो छुआ नाचि थिए माने एई दिटा गीत जदि से नाचि ना त माने से मैया जसोदा हां भाई भौनी के जण तमरो तीन जण मु बडो तापर मो भौनी से होछ एमबीए करछ तापर मो भाई ई मजिटा तनी भाई नै गेई जे फल्स हो ई भाई की चाहिए हमरा मजिटा पड़ी थुआ हो अच्छा जी तीन जण बर्तन को करछ तमे तुम्हें बर्तन हाउस वाइफ कम ब्लॉगर कम सोशल मीडिया रे व्यस्त थिबा कलाकार तुम तल भौनी से एमबीए करछ भुवनेश्वर नै ना चले चितर कोठी भुवनेश्वर ताका ना कोन ताना मोनालिसा स तुम बोलो ना निकिता निकिता मोनालिसा केमि तल ताना ना ना आरिसा ताना मोनालिसा ताना बॉबीता दिया हि ताना डाको ना बॉबी किंतु सेई टाइम रे मोनालिसा गीतटा चालीथला सेई कोइ दबो ताका नै गुटे गीत गाई छि मो बॉबी तले डबल चुमा देबी मुडा गीत गाइन एइटु दे देली बेबी भाउजंग भौणी माने हमर जीव स्वाभाविक कथा ई तुम सारे बॉबी संगे लागन थटा मजा ताको दि जणक उपर बॉन्डिंग बहुत भलो किम को टाइप माने भाई भौणी जेहेतु माने मो हस्बैंड गुटे भिणी पर हम कहू छी साली भिणी जेस माने मजा मस्ती जमी तले साली भिणी माने लागन सेई टाइप रे आउ माने कहिबा कथा जे तुमर त से बाबू किछि भय नाही गुटे भय थाए बेले ना ना सेमिति जम्मा नाही तमन दियण पुरा बिंदास बुला बुली सेमिति किछ नाही स्वामी को जेहेतु भौणी नहांती से गोटे पुओ बापा मांगर गोटे पुओ तो माने से मते बेसी खुशी लागे से मो भाई भौणी मानको बेसी भल पाए अया सबु स्वामी से बाहागर पर ससुर घरटा टिके अधिक इंपोर्टेंट हो जाए समस्त मोरी समस्त घर एक्चुअली निज भाई गुड़ा ठार से शा गुड़ा टी अधिक पावरफुल लगती भल शा सा पूरा मिक्सिंग भल कहती लव मेरेज रे जदि लव मेरेज जी कर जान ला तो निज प्रेमिका किज प्रेमिक को बाहर जी एरेज मेरेज तम तुम आउ गए कह रही थोड़ी डाउट तो सही भाया तुमको लगे कि तुम सारे आगुरी कौटी एड़े सुंदर टुकाट फाका थी कि मत कहीं लगे
मोर पूरा विश्वास माने कोन थिबो ना थिबोनी वळिया माने ना मळी धुळी नु प्योर 24 कैरेट मु देखिली बा जानलेली आ देखि जान पूरा इनोसेंट से हां पूरा इनोसेंट एगुडा बेसी ना तामुआ देखल ना भितरिया मिछ कहू ना त मते गा छवा बोली तांको ना रे माने मो पाखरे बहु जणा से मिछ कहि जने कि मु विश्वास करेनी तुम ओडा चाउलटा स्वामी जानी छ हां पर हमर पूरा माने अनुकूल लिखित आईडी हमरो हमें दी जण गोटे आईडी चलो अलग अलग आईडी हेतिले सिना माने हां खा हां पर्सनल मो पाखु को आई लव यू मैसेज आसीले से भी देखि से भी देखिले तांको पाखु मिठू लेखि दउतिबे ना मु तो देखे हां सेमित लेखंतिनी माने से मो रिप्लाई भी दे दियंती तो तांको पाखु को तो एते आसेनी समस्या जानि जदि मु ही चलाउ छु दी जण ही हमर गोटे आईडी चलो अच्छा ताकर पर्सनल आईडी फाइड किछ नाही ना आमर गोटे दी जण को भीतर जदि कोजी आइथियो 10 थर खंड आज जाय हेथिबो नै ए वीडियो पई हुए बेसिक कारण ता वीडियो वीडियो बेसिक कारण वीडियो परा माने मु टिके माने हम गां रे सब कहंती हाय ताबो ना वीडियो करूची तो समस्त कहंती से कहंती काहारी कथा सुनिबनी वीडियो करू आमो सासु ससुर मते बहुत सपोर्ट तुम व्यक्तिगत भाबर कोन को जते बेले गुडे जाई की वीडियो टे रील्स टे करूचो सेटा आउ जे दी जण स्त्री लोक सेडी हुए त बाबू तबे बहुत नुवा नुवा टिके लागुथला सेमिति तापर सेले सपोर्ट करले पता सेंती ना सासु ससुर कथा कहूनी मु कुछ अदर आउ जों तुम एरिया रे जे सब तो अनंती छात ऊपर तले वीडियो करे समस्त अनंती मते देखो पांती कोन भितर भितर कहउथबे आगाडे सब भलो ना भलो रील्स करूची ना ये गोटे जेलसी ही चले यही पारे एक्चुअली से शुणी एक्चुअली तार जीवन बारे माने से मानो लोक चली मत लोक चली जुआडे गले मो सागर सेल्फी नहीं बस मत से कोटे टाँग पाइला भाई लगे बस सोसाइटी आमर साधारण तो स्वाभाविक कहले गोटे बहुत शाढ़ी पिंधे भल लगे तुमको जदि शाशु परमिशन दे तू आम झील भाया तू तो जहाँ पिंधु पिंध शाढ़ी भी पिंधे ड्रेस भी पिंधे सब पिंधे बेसिक माने बेसी ड्रेस पिंधे मु घरु बाहर नै हमर तो घर भितरे ना मु एका पो ये गोटे बाहरु गले बाहरु गले साडी पिंधे स्वामी को पछाडे बसी की जींस पिंधे की मेरे जींस नै ना मु स्टॉल पके की साइड बसी की जाय सर आज जते हमर कंटे सिखि जवा हां कते दूर रु आइजन हां मते गडा दियन मते डे दियन मु पछु पी पछे पी न कथा वार्ता न करियो नेते भितरे हां तापरे ससुर घरे कोन की केसु अछन ससुर घरे ससुर सासु मो स्वामी मो ससुर कोन करंती तांगर बिजनेस कोन बिजनेस ग्रोसरी होलसेलर हमर सब बिजनेस पटी सासु मा हाउसवाइफ चार एक बर्तन कोन करचंती से बिजनेस तांगर दियोर फेर दियोर ये गोटे पुओ किंतु मो बडा पा ससुरंकर कोन को बिना आदि केही ना दे गोटे ही पुओ अति भाग्य जाय कहिले हां अच्छा मैं मुझसे नणंद ना बोली मुझे मैं मो शाशु को पचारे बो गोटे कथ कहना किस है कह ना किस है कह आम तो किस कह किस है कह कहे मुझे कहली छुआ कह एमती कहते कहे जदि मोर जो मुझे कहली जदि आप झील था मत भल पाई था ना भल पाई था सी कहे कहे हाँ भल पाई था कि भल पाइबे कम आसता जेहतु एवं तु एक तो सब भल पाइबा तेज दिहु से मतलब खुलाखुली कहते छाड़ भाग्य तुम तो नणंद ना दिवर दिवर लेखा जुका दिवर हाँ बहुत अच्छा दिज बड़ापा शुशुर दिज लुलु सिलु आउला कका शुशुर दिज अच्छा मिलु आ पपुलु पपु गोटे अच्छे पपुलु पपुलु मो पर आलु अच्छा हो ये दियोर फेवरा तुम सांगे मजा थडा लागन बाबा से सब बेले त मो सांगे रील्स मते डाकनी कोन कोन तने कोन डीजे भाउज कोन डीजे भाउज काई तुम डीजे बजे बजे जाऊ ना ना मो तांको से माने सांगे रील्स बनाए वीडियो बनाए तो से तांकर भाउज के रहंती ये फर्स्ट बडो पुओ माने हम एकोइरो वाला विशेषण पाई जे फर्स्ट मो सांगे रील्स बनांती वीडियो बनांती आ से मते डीजे बजे बजे नाचे की बाहा है माने बाहा करके आनीथले बोली मते सब बेले डीजे भाउज बोली डाका या पर जो बडो दियोटा बाले से पुने से डीजे 2 होई जो कारण सेतेली तो डीजे हबो ना देखा जीवन हां ब्रास बैंड भाउज दे देबे हम सहित आछे अछंदी आजी निकिता भाउज छुआ भाउज रे बाहागर 3 वर्ष खंडे होई छी बेसी किछि दुनिया देखि नांती से पिला छुआ किछि हेइ नांती तांकर फैमिली अति सुंदर सासु ससुर को लेकिन आउ माने कौन बड़ापा घर दादा घर दिवर मानक नहीं भारी खुशी अच्छा आज सत कहवा लगी मो सहित अच्छा मो गाँ पाखर जन भाउज उदला ससुर घर बाप घर अयोध्या अयोध्या मान भ्रम सृष्टि होता आज सुंदरी भाउज जन बस निकिता भाउज प्रथम थर पर तुम्हें सार सहित देखा जोन पूरा चतुर्थी दिन रात देखा पूर्व तुम दिन देखाई ना आगुरी ना कथबार्ता घर आसिक बंधु बांधव फाका
ନୂଆ ନୂଆ କଥା ସବୁ କ'ଣ ହେଲେ ତମ କାଁ ଘରକୁ ଗଲା ପରେ ଫାଷ୍ଟ କଥା କ'ଣ ହେଇଥିଲେ ସେ ସେମିତି ଆମେ ତ ରିଲ୍ସ ବନେଇଲୁ ଫାଷ୍ଟ କି ସରି ଯାଇଛ ସତରେ ଆମେ ରିଲ୍ସ ହିଁ ବନେଇଲୁ ହଳଦୀ ବଣ ଫୁଲ ହାଟ ସରିଷ ସେମିତି କିଛି କଥା ହେଇନି ସେମିତି କିଛି କଥା ହେଇନି ନା ନା ଆମେ ଛାତ ଉପରେ ସମସ୍ତେ ଯାଇକି ରିଲ୍ସ ବନେଇଥିଲୁ ବଡ଼ ଇଣ୍ଟରେଷ୍ଟିଂ ଘଟଣା ଗୋଟେ କହିଲ ବାହାଘର ପରର ଗୋଟେ ଭାରି ଇଣ୍ଟରେଷ୍ଟିଂ ଘଟଣା ଏମିତି ଗୋଟେ ଘଟଣା ହେଇଥିଲା ବାହାଘର ବେଳିଆ କହୁଛି ବାହାଘର ବେଳେ ବାହାଘର ପରେ ମୋର ବାହାଘର ବେଳେ ମୋର ଇଚ୍ଛା ଥିଲା ମୁଁ ଫେବୃଆରୀ 14 ହିଁ ବାହାହେମି ଆଚ୍ଛା ଭାଲେଣ୍ଟାଇନ୍ ଡେରେ ମୋର ସେଟା ହେଲାନି ଫୁଲଫିଲ୍ ହେଲାନି 16 ହେଲା ଗୋଟେ ଦିନ ପରେ ସେଦିନ ମାନେ ଭଲ ବେଳା ନଥିଲା ମୋର ବହୁତ ଇଚ୍ଛା ଥିଲା 14 ରାସ୍ତା ଅଛି ଆମର ଦେହ ଖରାପ ହେଲେ ଆଉ କିଏ କରିବ ତମେ ହିଁ କରିବ ମୋ ଶ୍ୱଶୁର ସବୁଦିନ ରାତିରେ ଆସିଲା ବେଳେ ମୋ ପାଇଁ ଗୋଟେ ଗୋଟେ ମୋର ତେଢ଼େ ମେଢ଼େ ଫେଭରେଟ୍ ମୋ ଶ୍ୱଶୁର ସବୁଦିନ ରାତିରେ ଆସିଲା ବେଳେ ମୋ ପାଇଁ ଗୋଟେ ଗୋଟେ ତେଢ଼େ ମେଢ଼େ ନେଇକି ଆସିଥିଲି ଝିଅ ନାହିଁ ଆଉ ଝିଅ ରଙ୍କଣା ବାପା ମା ପାଇଛନ୍ତି ବୋଉଟାକୁ ଆଉ କ'ଣ ଆଚ୍ଛା ତମ ଦୁଇ ଜଣ କଜିଆ ଯଦି କେତେବେଳେ ଘରେ ଜୋରଜାର ଲାଗ ସମାଧାନ କିଏ କରିବ ସେମିତି ସେମିତି କାଇଁ ଲାଗିବ ଆଉ ଜୋର ଲାଗିନ ସେମିତି ଆଜିକାଲି ଲାଗୁଛନ୍ ଆଉ ନା କେମିତି ମାନେ ଫଟୋ ଗୋଟେ ମାରିବ ତାଙ୍କର ଶାଶୁଶ୍ୱଶୁର ଶାଶୁଶ୍ୱଶୁର ରୋଷେଇ କରିକି ରଖିଥାନ୍ତି ବହୁ ଇନଷ୍ଟାଗ୍ରାମ ରିଲ୍ସ କରିକି ଆସିଲା ପରେ ଖାଏ ଏଇଭଳିଆ ଭାଉଜ ଆମ ଭାଉଜ ଆଜି ସତ କହିବାର ଗୋଟେ ଭଲ କଥା କହିବେ ଶାଶୁ ଶୁଣୁଥିବେ କହିବେ ଏଇଠି ମୋ ଗୁଣ ଗାଉଛି ନା ନିନ୍ଦା କରୁଛି ମୁଁ ସେ ଲୋକ କହିବେ ଶାଶୁ କହିବେ ଗୋଟେ ଅଯୋଗ୍ୟ ଶାଶୁ ବୋଉକୁ ଏମିତି ମୁହଁ ବଡ଼ା କରିଛି ଶାଶୁ ଏଗୁଡ଼ା ଦେଖିକି ଭାବୁଛି କିଛି ନାହିଁ ସେ ତାଙ୍କ ଭଳିଆ ଫ୍ରି ଶାଶୁ ସମସ୍ତଙ୍କୁ ଦିଅନ୍ତୁ ଭଗବାନ କଣ କଣ ଗୀତ ଫିତ ବାଜିଲାଣି ନାଚ ଗୀତ ହବ ନା କଣ ଆମ ଗାଁ ଭାଉଜ ଗୀତ ନାଚ ମାଇରି ଆମ ମୟୂରଭଞ୍ଜରେ ଗୋଟେ ଭଲ ଜିନିଷ ମୁଁ ଦେଖି 10 7 ଜଣ ଆର୍ଟିଷ୍ଟ ଇଏ ଆଙ୍କୁ ଚିହ୍ନ ଜାଣ ନାହିଁ କିଏ କହିଲେ ମନୋଜ ଭାଇ କେତେ ବୟସ ହବ କହିଲ ବୟସ କେତେ ଆଇଡିଆ ତଥାପି 40-50 ଭିତରେ ହେଇଥିବ ବୋଧେ ଠିକ ନା ହେଲା ଭୁଲ ତାର ବର୍ତ୍ତମାନ ଚାଲିଛି 32 ନା 32 32 ଚନ୍ଦା ହେଇ ଚନ୍ଦା ହଁ ଏବେ ହେଲମେଟ ଚେକିଂ ହଉଥିଲା ପୋଡ଼ା ମୋବିଲ ତାଳୁରେ ମାରିଦେଇକି ପଳେଇଲା ଲୋକ ଭାବିଲେ ଚିକ୍ ଚିକ୍ କରୁଛି ହେଲମେଟ କହିକି ପଳେଇଲା ସେଇଟା ଏଇଠି କହିବା ତମ 50 କହିଲେଣି ମୁଁ ସତ କଥା 50 ବର୍ଷ କହିଲେ ମୁଁ ଆହୁରି ମିନିମମ କରି କେତେ ତମକୁ ଏ କଥାଟା କହିଲି ଆଚ୍ଛା ଏଇ ଯୋଉ ଭାବୁଛ ରିଲ୍ସ କରୁଥିଲ ଏଇ ଗୋଡ଼ ପଳେଇ ଆସୁ ଏମିତି ପଳେଇ ଏଇ ଯୋଉ ରିଲ୍ସ କରୁଥିଲ ବସ ବାହାଘର ଆଗରୁ ନା ବାହାଘର ପରେ ବାହାଘର ପୂର୍ବରୁ କରୁଥିଲି ଟିକଟକରେ ମୁଁ ଭାଇରାଲ ଥିଲି ପୁରା କେତେ ଥିଲେ ଫଲୋ ଟିକଟକ୍ ତ ବନ୍ଦ ହେଇଗଲା ଆଉ ବାହାଘର ମାସେ ତଥାପି 100K ଲକ୍ଷେ ପାରି ଯାଇଛି ଏବେ କେଉଁଥିରେ ବେଶୀ ଚାଲିଛି ଏବେ ଇନଷ୍ଟାଗ୍ରାମ କେତେ ହେଲେଣି ଫଲୋର୍ ଲକ୍ଷେ 7000 ଲକ୍ଷେ 7000 ଆମେ ସବୁ ଅଖାଦ୍ୟ ଯିଏ ତମେ ପୁରା ଯାଇଥିଲା ଦାନ୍ତ ଦେଖେଇଦେଲେ ତମର ହବ 1.5 ଲକ୍ଷ ମାମା ମୁଁ କହୁଥିଲି କେବେ ଆଗକୁ ଜଳ କିଏ ଭାଉଜ କହୁଥିଲି ଟୋକା ଟ୍ରେନ୍ ଲାଇନ୍ରେ 2 ଗଡ଼ ହେଇଯିବ 68 67 42 ଚକିଆ ଗାଡ଼ି ଆଗରେ ଶୋଇ ଚାପି ହେଇଗଲେ ବି ବିହୁ ନାହିଁ କିଛି ନାହିଁ ଗୋଟେ ଗୀତ ବଜେଇବା ଟିକେ ନାଚିବ ଆମ ମନୋଜ ଭାଇଙ୍କର ଗୋଟେ ଭଲ ଗୁଣ ସେ ଗୋଟେ ବଢ଼ିଆ କୋରିଓଗ୍ରାଫର ସେ ବଢ଼ିଆ ନାଚ ଶିଖାନ୍ତି ନା ସତରେ ସେ ଚମତ୍କାର କୋରିଓଗ୍ରାଫର ଗୋଟେ ମ୍ୟୁଜିକ୍ ବର୍ତ୍ତମାନ ମନୋଜ ସାର୍ ତମେ ଖାଲି 2 ଷ୍ଟେପ୍ ଶିଖେଇବ ସେ ଟିକେ ନାଚିକି ମୋତେ ଦେଖ ଏଠି ଆସ ଦର୍ଶକ ବନ୍ଧୁ ବର୍ତ୍ତମାନ ନିକିତା ଭାଉଜଙ୍କୁ ଆମ ମନୋଜ ଭାଇ ନାଚ ଶିଖେଇବେ ସିଏ ତ ଆଗରୁ ଉଚ୍ଛନ୍ଦ ନାଚନ୍ତି ତାଙ୍କ ରାଶି ମିଥୁନ ତାଙ୍କ ସାର୍ଙ୍କର ହେଉଛି ମୀନ ସିଏ ପୁରା ଉଚ୍ଛନ୍ଦ ନାଚନ୍ତି କିନ୍ତୁ ମନୋଜ ଭାଇ ବର୍ତ୍ତମାନ ତାଙ୍କୁ ଗୋଟେ 2ଟା ଷ୍ଟେପ୍ ଶିଖେଇବେ ସିଏ ବର୍ତ୍ତମାନ ନାଚିକି ଦେଖେଇବେ ଦେଖିବା ତମେ ଏତିକି ଦେଖେଇଲ ଭାଉଜ ତମ ଠାରୁ ଭଲ ନାଚିବି ପୁଞ୍ଜି ଆସ ରେଡି ସେପଟୁ ପଳାଅ ଫିଲ୍ଡ କ୍ଲିୟର 1 2 1 2 3 ଷ୍ଟାର୍ଟ ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ
ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ ଦେଖିଲ ହଁ କ'ଣ ଆମର ନାଚିବା ଝିଅ ସିଏ କହିଲେ ପଞ୍ଚମରୁ ଯିଏ ନାଚୁଛନ୍ତି ସେ ମା ପେଟରୁ କହିଦେଇଥିଲେ ଭୁଲିଲେ ତାପରେ କହିଲେ ପଞ୍ଚମରୁ ତାକୁ ତମେ ଆଉ ନାଚ ଶିଖଉ ଇଏ ଶାଢ଼ୀ ବି ଆମର ଭଲ ନାଚନ୍ତି ହେଲେ ଇଏ ସୁଟିଂ ବାଲା ନାଚ ତମର ଯେଉଁ ଗୋଟେ ଫ୍ରି ଷ୍ଟାଇଲ ନାଚ ମତେ ଭାରି ଭଲ ଲାଗିଲା ଆକ୍ଚୁଆଲି ନାଚଟା ଭିତରେ ଅଛି ଗୀତଟା ଭିତରେ ଅଛି ସ୍ୱାମୀଙ୍କର ତିନି ଭଗବାନ ତୁମକୁ ବଳ ଦେଲେ ସ୍ୱାମୀଙ୍କର ତିନିଟା ଗୁଣ ବଦଳେଇ ଦେବ ତମେ କ'ଣ ତିନିଟା ବଦଳେଇବ ସେ ବହୁତ ରାତି ଯାଇ ମୋବାଇଲ ଦେଖନ୍ତି ତମେ ଦେଖନି ନା ନା ମୁଁ ଶୋଇଥାଏ ସାଇଡ଼ରେ ସେ ଏମିତି ନ୍ୟୁଜ୍ ଦେଖିବେ ମାନେ ଜୋର ଭଲ ସାଉଣ୍ଡ ନଦିଅ କାନ ତାଙ୍କର ମୋବାଇଲ ଦେଖା ସରିଲା ବେଳକୁ ତମେ ଶୋଇପଡ଼ିଥାଅ ମୁଁ ଶୋଇପଡ଼ିଥାଏ ମୋର ଏଡିଟିଂ କାମ ଥାଏ ନା ଅଭ୍ୟାସ ଚେଞ୍ଜ ନକଲେ ଆହୁରି ତିନି ବର୍ଷ ଯାଏ ପିଲା ପିଲି ହେବେନି ହେଲା ତେଣୁ ଅଭ୍ୟାସ ଖରାପ ଅଭ୍ୟାସ ଆଉ ରାତିରେ ଉଠିକି ଫ୍ରିଜରୁ ମୋ ଧର ରାତିରେ ଉଠିକି ଫ୍ରିଜରୁ ଖୋଲି ଖାଉଥିବେ କାହିଁକି ଭୋକ ଲାଗେ ମାନେ ଏଇ ଗୁଣଟା ବଦଳିବା ଦରକାର କେତେବେଳକୁ ଶୋଇଲେ ଚଳିବ ଶୀଘ୍ର ଶୋଇପଡ଼ିବେ ନା ଖାଇ ଖୁଆକି ମୋବାଇଲ ଛାଡ଼ିବେ କେତେବେଳେ ଶୋଇବେ କେତେବେଳେ ସେ ଭିତରେ ବି ଗୋଟେ ଟାଇମିଂ ଅଛି ମାନେ ଧରାଯାଉ ରାତି ଏଗାରଟା ବେଳେ ମୋବାଇଲ ରଖନ୍ତୁ ବାରଟା ବେଳେ ଶୁଅନ୍ତୁ କି ଏଗାରଟା ବେଳେ ରଖିକି ଶୋଇପଡ଼ନ୍ତୁ କ'ଣ ତା ଗୋଟେ ନା ରଖିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ ନା ଆଉ ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ ସକାଳେ ପୁଣି ଉଠିଲେ ଯିବେ ପୁଣି ତିନି ବର୍ଷ ଟାଇମ୍ ହଉ ଆଚ୍ଛା ହଉ ତାପରେ ଏଇଟା ଗଲା ଏକ ଗୁଣ ଦୁଇ ଗୁଣ କ'ଣ ବଦଳେଇବେ ତାଙ୍କର ଆଉ ମାନେ ସେ ମାନେ ଫ୍ରିଜରୁ ଖୋଲି ଖାଇବେନି ଭୋକ ଲାଗୁଥିବ ଖାଲି ପେଟରେ ଶୋଇବେ ରାତିରେ ନା ରାତି ସାରା ଲାଗୁଛି ଖାଉଛି ନା ବାଥରୁମ ଡରିଯାଏ ମୁଁ ଫ୍ରିଜ ପାଖରେ କିଛି ଛିଡ଼ା ହେଇଛି ଫ୍ରିଜ ଲାଇଟ୍ ଖୋଲା ହେଇଥିବ ନା ମୁଁ ଦୁଇ ତିନି ଥର ଡରିଛି ସେମିତି ମୁଢି ଖାଆନ୍ତି ତ ସେଥିପାଇଁ ଭୋକ ଲାଗେ ଦୁଇ ନମ୍ବର ତିନି ନମ୍ବର ଆଉ ନାହିଁ ସେମିତି କିଛି ନା ନା ଜମା ନୁହେଁ ନା ଖଟି ସାଙ୍ଗ ସାଙ୍ଗରେ ଆସି ବେଶୀ ସମୟ ସେମିତି ସବୁବେଳେ ନୁହେଁ ଏବେ ତ ପୁରା ଇଏ ନା ଯାଆନ୍ତି ବୁଲାବୁଲି କରିବା ପାଇଁ ଯାଆନ୍ତି ସାଙ୍ଗ ଗାଳି ମନ୍ଦ ଭାଷା ଫାଷା ଅଭାଷା କହି ଗାଳି ଦେବା ସେମିତି ନାହିଁ ଅଭାଷା ଫଭାଷା କିଛି ନାହିଁ ଆଚ୍ଛା ଆମର ଏଠି ଗୋଟେ ନିୟମ ଅଛି ଯେଉଁ ଭାଉଜ ଆସିବେ ତାଙ୍କ ସହିତ ଗୋଟେ ରିଲ୍ସ ହବ କରିବା ଗୋଟେ ରିଲ୍ସ କ୍ୟାମେରାମ୍ୟାନ୍ ମନୋଜ ଭାଇଙ୍କ ସହ ଆରେ ୱାନ୍ ଟୁ ପ୍ରେମ ନିଶା ଛାଡ଼ି ସନ୍ୟାସୀ ହେଲି ଘର ଛାଡ଼ି ବୃନ୍ଦାବନକୁ ଗଲି ପାଗ ଲାଗିଲାନି ଅରୁଆ ଡାଲମା ଖାଇ ଖାଇକି ମନେହା ଡାର୍ଲିଂ ଦୁଃଖ ମୋର ବୁଝୁନ କାହିଁକି ମନେହା ଡାର୍ଲିଂ ଦୁଃଖ ମୋର ବୁଝୁନ କାହିଁକି ଆମ ତରଫରୁ ଆମର ଗୋଟେ ଗିଫ୍ଟ ଅଛି ଆମର ମୁଁ ଦେବି ଆଉ ମନୋଜ ଭାଇ ଗୋଟେ ଦେବେ ତ ଯେତେବେଳେ ଆମ କଥା ମନେ ପଡ଼ିବ ଘରେ ସେତେବେଳେ ଟିକେ ଦେଖିବ ଆଜି ଆମ ସହିତ ଥିଲେ ନିକିତା ଭାଉଜ ମୟୂରଭଞ୍ଜର ଉଦଳାରୁ ଆସିଥିଲେ ବହୁତ କଥା ତାଙ୍କ ସାଙ୍ଗରେ ହବାର ଥିଲା କିନ୍ତୁ ଏତେ କମ୍ ସମୟ ଭିତରେ ଏତେ କଥା ହେଇ ହବନି ତାପରେ ଏଡ଼େ ସୁକୁମାରିଆ ଭାଉଜ ଖଣ୍ଡେ ସେ ହେଇଛନ୍ତି ତାଙ୍କର ଅଧେ ଗପ ନାହିଁ ତାଙ୍କର ନଣନ୍ଦ ନାହାନ୍ତି ମାନେ ନଣନ୍ଦ ପାର୍ଟ ବନ୍ଦ ଦିଅର ଅରିଜିନାଲ ନାହାନ୍ତି ମାନେ ଦିଅର ପାର୍ଟ ବନ୍ଦ ଦେଢ଼ଶୁର ଯା ନାହାନ୍ତି ତ ବଢ଼ିଆ ଶାଶୁ ଶ୍ୱଶୁର ପାଇଛନ୍ତି ଶାଶୁ ରାଗୁନାହାନ୍ତି କି ଶ୍ୱଶୁର ରାଗୁନାହାନ୍ତି ଯାହା କଲେ ଝିଅ ବେଳେ ଯେଉଁ ସ୍ୱାଧୀନତା ଥିଲା ତ ଏଭଳିଆ ଗୋଟା ଏଗୁଡ଼ା ଅତି ବ୍ୟତିକ୍ରମ ଭାଉଜ ଆମେ ଏଭଳିଆ ଭାଉଜଙ୍କ ସାଙ୍ଗରେ ଗପିଲେ କ'ଣ ଗପିବ ତାଙ୍କ ଯାହା କହିଲେ ନାହିଁ କିଏ ଭଲ ଏମିତି ନୁହଁ ଭାରି ଓଜନଦାର କାଜ ଗିଫ୍ଟ ଉପରଟା ତୁମେ ଧର ହଁ ଏଥିରେ କ'ଣ ଦାମିକିଆ ଜିନିଷ ସେ ରୂପା ଖଡ଼ି ଦେବେ ବୋଲି କହୁଥିଲେ ରୂପାର ଚଖଡ଼ି ଥିବ ମେଞ୍ଚେ ମାନେ ଆମେ ତାକୁ ତଳେଇକି ପାଉଁଜି ପାଉଁଜି କରିବୁ ଆଉ ଇଏ ଏଇଟା କ'ଣ କାଚ ଜିନିଷ ଅଛି ଯତ୍ନ ନେବ ଯେତେବେଳେ ବି ମନେ ପଡ଼ିବ ଏଗୁଡ଼ା ଟିକେ ଖୋଲିକି ଆମ କଥା ଦେଖିନେବ ତ ଆଉ ଯେଉଁ ଭାଉଜମାନେ ଆପଣମାନେ ବସିକି ଦେଖୁଛନ୍ତି ଯଦି ଇଚ୍ଛା ଅଛି ଇଏ କାର୍ଯ୍ୟକ୍ରମକୁ ଆସିବା ପାଇଁ ତାହେଲେ ତଳେ ଆମର ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି ସେଇ ନମ୍ବରରେ ଆପଣଙ୍କର ଫଟୋ ଡିଟେଲ୍ସ ପଠାଇ ଦିଅନ୍ତୁ ଆପଣ କ'ଣ କରନ୍ତି କ'ଣ ଜାଣିଛନ୍ତି ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଆପଣଙ୍କ ଟିକେ ବାୟୋଡାଟା ଯଦି ସୋସିଆଲ ମିଡ଼ିଆରେ ଅଛନ୍ତି ତାହେଲେ ଆପଣଙ୍କର ଫଲୋର୍ସ କେତେ ବି ଲେଖିଦେଲେ ଆମକୁ ଟିକେ ସୁବିଧା ହେବ ଆପଣ କେତେ ସ୍ମାର୍ଟ ଆମେ ଜାଣିପାରିବୁ ତ ସେଇ ଅନୁସାରେ ଆମେ ଟିକେ ଡାକିବାର ବନ୍ଦୋବସ୍ତ କରୁଛୁ ନହେଲେ କିଛି ଭାଉଜ ଆସୁଛନ୍ତି କିଛି କହୁନାହାନ୍ତି ଚୁପ୍ ହେଇକି ବସୁଛନ୍ତି ସେ କାର୍ଯ୍ୟକ୍ରମଟି ଭଲ ଲାଗିବନି ତେଣୁ ଯୋଗାଯୋଗ କରନ୍ତୁ ଆସନ୍ତୁ ଏ କାର୍ଯ୍ୟକ୍ରମକୁ ଭଲ ପାଆନ୍ତୁ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ ପୁଣି ଆସନ୍ତା ଅଧ୍ୟାୟରେ ଦେଖା ହେବ ଆଉ ଜଣେ ନୂଆ ଭାଉଜଙ୍କ ସହିତ ଜୟ ଜଗନ୍ନାଥ।